ଆଜି ଆମେ ଯାଇକି ପହଞ୍ଚିଥିଲୁ ନିକିତାର ମାମୁଁ ଘରେ। ମାମୁଁ ଘରେ ସେ ନିକିତା ପହଞ୍ଚୁ ପହଞ୍ଚୁ ବୁଲିବା ପାଇଁ ସାଇକେଲରେ ବସିକି ବାହାରିଗଲା। ସେଠି ସେ ତା ମାମୁଁ ପୁଅ ସହିତ ବସି ସାଇକେଲରେ ପୁରା ହେଲିକପ୍ଟର ପରି ବସିଲା ପରିକା ବସି ବସି ତାର ବୁଲୁଛି। ତାର ଗାଁ ସାରା ବୁଲିକି ଆସିସାରିଲାଣି ବୁଲି ବୁଲିକି। ଆଉ ସାଇକେଲରେ ସେ ଭାବୁଛି ପାହାଡ଼ ଉପରୁ ପୁରା ଯେମିତି ଡିଆଁ ମାରିମି, ସେ ସେମିତି ଭାବୁଛି ପୁରା। ଏପଟେ ନୀତିଶ ତା ମାମୁଁ ଝିଅ ସହିତ ଖେଳୁଥିଲା, କ'ଣ ନେଲ୍ ପଲିସ୍ ଲଗାଉଥିଲା। ନିକିତା ଆସି ପହଞ୍ଚୁ ପହଞ୍ଚୁ ସିଏ ତାର ନାଟ ଲଗେଇଦେଲା ଯେ ମୁଁ ଆଜି ନେଲ୍ ପଲିସ୍ ସବୁ ଲଗେଇଛୁ। ନିକିତା ତାର ସବୁ ରାଗିଗଲା। ରାଗିକି ତାର ଠେଲି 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 ତାକୁ ତାକୁ ଠାଲୁ କି ଠେଲି ଠେଲିକି ତାକୁ ମାଇଲା ଧରିକି। ତାପରେ ଦୁଇ ଜଣଙ୍କର ଝଗଡ଼ା ଘାଣ୍ଟି ବିଲେଇ ପରିକା ଜୋରେ ଝଗଡ଼ା, ପଟାସ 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 ପଟାସ। ତାପରେ ଆମେ ଗାଁ ମନ୍ଦିରରେ ଯାଇ ପହଞ୍ଚିଗଲୁ, ବଜରଙ୍ଗବଲି ହନୁମାନଙ୍କ ମନ୍ଦିରରେ। ନନା ସେଠି ଚଟକିଣା ଗଲେ, ପଟକିଣି ନଡ଼ିଆ ପିଟି ଦେଲେ, ବାସ୍ ସରି ପୂଜା ସରିଗଲା। ସେଠି ଆମେ ମନ୍ଦିର ଦର୍ଶନ କରି ତାପରେ ମନ୍ଦିର ଟିକେ ବୁଲାବୁଲି କଲୁ। ଭୋଗ ତ ସାଙ୍ଗେ ସାଙ୍ଗେ ସରିଗଲା, ନନା ତ ସାଙ୍ଗେ ସାଙ୍ଗେ ପୂଜା କରିଦେଲେ। ତାପରେ ବଜରଙ୍ଗବଲି ହନୁମାନଙ୍କୁ ଦର୍ଶନ କଲୁ, ସେଠି ଦେଖା କଲୁ। ତାପରେ ମନ୍ଦିର ସବୁ ବୁଲି ବୁଲି ନୂଆ ମନ୍ଦିର ହେଇଥିଲା, ନୂଆ ମନ୍ଦିରକୁ ଦେଖିଲୁ। ବହୁତ ସୁନ୍ଦର ହେଇଥିଲା, ବହୁତ କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆମେ ବୁଲି ବୁଲି ମନ୍ଦିରଟା ବହୁତ ସମୟ ବସିକି ଆମେ ଦେଖିଲୁ ମନ୍ଦିରକୁ। ନୀତିଶ ତ ମନ ଖୋଲିକି, ନୀତିଶ ନିକିତା ତାର ମନ୍ଦିର ଭିତରେ ଖେଳିବାରେ ଲାଗିଛନ୍ତି, ବହୁତ ବୁଲୁଛନ୍ତି, ବହୁତ ଖୁସି ଥିଲେ ଦୁଇ ଜଣ।